ହରିପୁର କଲେଜ ପାଖ ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକ ଗୁରୁତର, କଟକ ସ୍ଥାନାନ୍ତର। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର କଲେଜ ପାଖ ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ଏକତାଳି ଗ୍ରାମର ସୁଧା ସାମଲ ଓ ବୈରିମାଳ ଗ୍ରାମର ଶ୍ରୀନିବାସ ଜେନା ଏକ ବାଇକ୍ ଯୋଗେ ମଙ୍ଗରାଜପୁର ସ୍ଥିତ ବନ୍ଧୁ ବାହାଘରକୁ ଯାଉଥିବା ବେଳେ ହରିପୁର କଲେଜ ପାଖ ମୁଖ୍ୟ ରାସ୍ତାରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାରେ ଦୁଇ ଯୁବକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଦୁଇ ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଶୁକ୍ରବାର ଦିବା 2 ଘଟିକା ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଦୁଇ ଜଣ ଯୁବକଙ୍କୁ ଏବେ କଟକ ସ୍ଥାନାନ୍ତରିତ କରାଇ ସେଠାରେ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଇଥିବା ସୂଚନା ମିଳିଛି।